କୁଆଡ଼େ ଗଲା ସରକାରୀ ଆବାସ, ଆଉ କୁଆଡ଼େ ଗଲେ ସରକାରୀ ବାବୁ? ଜଣେ ନିରାଶ୍ରୟ ମହିଳାଙ୍କ ଆଗରେ ହାତ ଟେକିଦେଲେ ପ୍ରଶାସନିକ ଅଧିକାରୀ, ଯୋଜନା ମାଳମାଳ, କିନ୍ତୁ ହିତାଧିକାରୀଙ୍କ ନିକଟରେ ପହଞ୍ଚିବାକୁ କାହିଁକି ଏତେ ବିଳମ୍ବ? ଘର ଖଣ୍ଡେ ମିଳିଲାନି, ଶେଷରେ ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ। ସରକାରୀ ବାବୁଙ୍କ ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ସଂଜ୍ଞା କ'ଣ? ଜଣେ ବିଧବା ମହିଳା କ'ଣ ଯୋଗ୍ୟ ହିତାଧିକାରୀ ନୁହନ୍ତି କି? ଆବାସ ଯୋଜନାରେ ଗରିବ ମୁଣ୍ଡ ଉପରେ ଛପର ନାହିଁ, କିନ୍ତୁ ତେଲିଆ ମୁଣ୍ଡରେ ତେଲ କାହିଁକି? ଜଣେ ନିରାଶ୍ରୟ ବିଧବା ମହିଳାଙ୍କ ଦୁଃଖ ଦୁର୍ଦ୍ଦଶାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଧାଇଁ ଆସିଲେ, ଅଥଚ ସରକାରୀ ବାବୁଙ୍କ ନିଦ ଭାଙ୍ଗିଲାନି। ସ୍ୱାମୀଙ୍କ ମୃତ୍ୟୁ ପରେ ପାଞ୍ଚ ଛୁଆଙ୍କୁ ଧରି ଦହଗଞ୍ଜ ହେଉଛନ୍ତି ମହିଳା। ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ନଥିଲା କି ଦି ଓଳି ଦି ମୁଠା ଖାଇବା ପାଇଁ ଅଣ୍ଟିରେ ଅର୍ଥ ନାହିଁ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଚହମୁନି କଲୋନୀରେ ରହନ୍ତି ରଞ୍ଜୁ ଘଡ଼େଇ ଏବଂ ତାଙ୍କର ପାଞ୍ଚ ଜଣ ପିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସ୍ଥାନୀୟ ଶାଳପଡ଼ାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗରିବ ସେବା ସଦନର କର୍ମକର୍ତ୍ତା ପହଞ୍ଚି ରଞ୍ଜୁଙ୍କୁ ସହାୟତାର ହାତ ବଢ଼ାଇଥିଲେ। କେବଳ ସେତିକି ନୁହେଁ, ମୁଣ୍ଡ ଗୁଞ୍ଜିବା ଲାଗି ପିଲାଛୁଆଙ୍କ ପାଇଁ କୁଡ଼ିଆ ଘର ଖଣ୍ଡେ ମଧ୍ୟ ନିର୍ମାଣ କରିଦେଲେ, କିନ୍ତୁ କୌଣସି ସରକାରୀ ବାବୁ ରଞ୍ଜୁଙ୍କ ନିକଟରେ ପହଞ୍ଚି ପାରିଲେନି। ଯେଉଁ କଥା କହିବା ବେଳେ ନିରାଶ୍ରୟ ମହିଳାଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସରକାରୀ ଆବାସ ପାଇବା ପାଇଁ ବିଧବା ମହିଳା ଜଣକ କ'ଣ ଯୋଗ୍ୟ ହିତାଧିକାରୀ ନୁହନ୍ତି କି? କିନ୍ତୁ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଜଣେ ଅସହାୟଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଇଲେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଶାନ୍ତି ନାହିଁ, ଓଳି ବାଟ ପଡ଼ିଥିନି। ମୁଁ ତ କହଲ ବି କଲ ହଉଛି, ଆଜିର ବି ଖାଇତେ ପାଉନି, ପିଇତେ ପାଉନି, ପାଞ୍ଚ ପାଞ୍ଚଟା ଛୁଆ ଧରି ବ୍ୟସ୍ତ ହଉଛି। ଏଭଳି ତାଉଳି ହେଇଗଲା ଏଇ ମୁଣ୍ଡ ଗୁଞ୍ଜିବା ପାଇଁ, ମୋର ବାପା ମୋତେ ସାହାଯ୍ୟ କରିଛନ୍ତି। ଏଭଳିଆ ପରିସ୍ଥିତିରେ ଏଇନେ ନଉଛି, ଏବେ ବି ଖାଇଦେବି ଦେବି ହଇରାଣ ଅବସ୍ଥା ବି ସବୁବେଳେ ହେଉଛି। ଘୋଡ଼ି ହବା ଖଣ୍ଡେ ନାହିଁ, ବିନ୍ଧି ହବ ଖଣ୍ଡେ ନାହିଁ। ଜଣେ ବିଧବା ସ୍ତ୍ରୀ ଲୋକ ଯାହାର ପାଞ୍ଚ ଗୋଟି ଛୁଆ, ସ୍ୱାମୀ ତିନି ବର୍ଷ ହେଲା ମରିଯାଇଛନ୍ତି, ଆଉ ଖାଇବା ପାଇଁ ମଧ୍ୟ ଦୁଇ ଓଳା ସେ ପାଉନାହିଁ। ଆମେ ସେ ଜାଗାକୁ ଆସିକି ପହଞ୍ଚିଲୁ, ପହଞ୍ଚିଲା ପରେ ମଧ୍ୟ ସରକାରୀ ପ୍ରଶାସନିକ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ଏକଦମ ପଞ୍ଚାୟତରୁ କଲେକ୍ଟର ପର୍ଯ୍ୟନ୍ତ ବିଭିନ୍ନ ସମୟରେ ତାଙ୍କର କ୍ଷୋଭ ନେଇକି ପ୍ରକାଶ କଲୁ, ତାଙ୍କୁ ଗ୍ରିଭାନ୍ସ ନେଇକି ଦେଲୁ। ଦେଇସାରିଲା ପରେ ମଧ୍ୟ କିଛି ବି ଫଳ ହେଲା ନାହିଁ। ତାପରେ ଆମେ ଚିନ୍ତା କଲୁ, ଆମର କର୍ମକର୍ତ୍ତାମାନେ ଚିନ୍ତା କଲେ ଯେ ଆମେ ନିଜସ୍ୱ ପାଣ୍ଠିରୁ ଆମେ କିଛି କିଛି ଆଦାୟ କରି ଆମେ ତାର ଖଣ୍ଡିଏ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ଘର କରିଦେବା। ସେଇ ଚିନ୍ତାଧାରାରେ ଆମେ ଆଜି ଦୁଇ ମାସ ଧରିକି ଏଇ ଘର ଖଣ୍ଡିକୁ ଆମର ଯଥୋଚିତ ସାହାଯ୍ୟ ବଳରେ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡିଏ ଘର ଆମେ ତିଆରି କଲୁ। ଆଉ ଆଜି ହେଉଛି ଆମ ପାଇଁ ଶୁଭ ଦିନ, ଆମେ ସେ ଦିନରେ ଆସିକି ଆଜି ତାଙ୍କ ଘର ପରିବାର ସହ ତାଙ୍କୁ ଟିକେ ପୂଜା ଅର୍ଚ୍ଚନା କରି ଏ ଗାଁର ଲୋକମାନଙ୍କୁ ଏକତ୍ରିତ କରି ଆମର କର୍ମକର୍ତ୍ତାମାନଙ୍କୁ ଏକତ୍ରିତ କରିକି ଆମେ ଆସୁଛୁ। ସେ ଘର ଖଣ୍ଡିକ ଆଜି ତାକୁ ଦେବୁ ଏବଂ ଗୃହ ପ୍ରବେଶ କରାଇବୁ। ଅନୁଭବ କ'ଣ? ଏଇ ତ ଦେଖିଛନ୍ତି ତାର ତ ଛୁଆ ପିଲା ଚାରି ପାଞ୍ଚଟା, ସେ ଖାଇବା ପିଇବାକୁ ପାଉନି, ସେ ବି ବହୁତ ଦିନ ହେଲା ଛାଡ଼ିକି ପଳାଇଥିଲା। ପୁଣି ଏବେ ଯେଉଁମାନେ ଆମର ଯେଉଁ ଗରିବ ସେବା ସଦନରେ ଯେଉଁ ପିଲାମାନେ ଯୋଗାଯୋଗ କରିକି ତାଙ୍କୁ ଯାହା ହଉ କିଛି ସାହାଯ୍ୟ ସହାନୁଭୂତି ଦେଲେ, ତା ବଦଳରେ ଆଉ ସମ୍ଭୟଙ୍କ ଦରିଆ ତ ଘର ଘଣ୍ଟି ହେଲା। ହେଲା ପରେ ଏବେ ସବୁ କର୍ମକର୍ତ୍ତା ଆସିଛନ୍ତି, ସେ ତାକୁ ସେ ଗୃହକୁ ପ୍ରବେଶ କରିବା ପାଇଁ ଦାୟିତ୍ୱ ଦେବେ ଆଉ। ଇଏ ହେଉଛି ସରକାରୀ ଆବାସ ଯୋଜନା। ଅନେକ ସମୟରେ ଖବର ଆସେ, କେଉଁଠି ସରକାରୀ ଆବାସ ପାଇଁ ସରପଞ୍ଚ ହାତ ଗୁଞ୍ଜା ନେଲେଣି, ତ ପୁଣି କେଉଁଠି ରାଜନୈତିକ ଆକ୍ରୋଶ ରଖି ତାଲିକାରୁ ଯୋଗ୍ୟ ହିତାଧିକାରୀଙ୍କ ନାଁ କାଟିଦେଲେଣି। ତେବେ ରଞ୍ଜୁ ଘଡ଼େଇ କି ଭୁଲ କରିଥିଲେ ଏବଂ କାହିଁକି ଘର ଖଣ୍ଡେରୁ ବଞ୍ଚିତ ହେଲେ, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।